ଆସିକା ବଣିକ ସଂଘ ପକ୍ଷରୁ ସାତଦିନ ସହରରେ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ନିଷ୍ପଭି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଆଜିଠାରୁ ଆସନ୍ତା ମେ ମାସ ଦୁଇ ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ଆସିକା ବଣିକ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି ଯାହାର ପ୍ରଭାବରେ ଆଜି ଦିନ ତମାମ ଆସିକା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି ଆସ୍କାରେ ସଂକ୍ରମଣର ପ୍ରବାହକୁ ରୋକିବା ପାଇଁ ଆସ୍କା ବଣିକ ସଂଘ ତାର ସମସ୍ତ ସଭ୍ୟଙ୍କର ମତାମତକୁ ସମ୍ମାନ ଦେଇକରି ଏ ବନ୍ଦ ଡାକରା ଦେଇଛି ସାତ ଦିନ ପାଇଁ ଏଥିରେ ଆମର ପ୍ରିୟ ଗ୍ରାହକମାନେ ଆସ୍କାର ଜନସାଧାରଣମାନେ ଯେଭଳି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରିଛୁ ତେର ଜଣ ବ୍ୟବସାୟୀ ଆସ୍କାର আখপাখ আঠ কিলোমিটর পর্যন্ত সে ডোর ডেলিভারি দেওয়া প্রত্রুত বদ্ধ হয়েছেন আ লিষ্ট আমি প্রশাসন নিকটে আমি দিয়েছি বিভিন্ন ছক জায়গা জায়গায় আমি সেসব লিস্ট্র ব্যানার লগাইছু পনিপরপর সকাল নটা পর্যন্ত টাইম দিয়া হয়েছে পনিপর ফল যা লোক মানে কি সকাল নটা পর্যন্ত